ଲୋକଙ୍କୁ ମନା ଲୋକସଭା ଭବନ। କାହା ଇଙ୍ଗିତରେ ଗଣମାଧ୍ୟମ ପ୍ରବେଶ ଉପରେ ଲାଗିଛି କଟକଣା। ଲୋକସଭା ଭବନ ନା କ୍ୱାରେଣ୍ଟାଇନ୍ ଜୋନ। କେବଳ ମନ୍ତ୍ରୀ ଓ ଅଧିକାରୀଙ୍କ କାର୍ଯ୍ୟାଳୟରେ ବ୍ୟାପୁଛି କି କରୋନା। ସତରେ କୋଭିଡ୍ ଭୟ ନା କିଛି ଲୁଚାଇବାକୁ ଚାହୁଁଛନ୍ତି ସରକାର। ମହାମାରୀ କରୋନାର ଭୟାବହତା କମିଛି, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ସାମାନ୍ୟ କଟକଣା ଭିତରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଥିବା ବେଳେ ପୌର ନିର୍ବାଚନ ସ୍ୱାଭାବିକ ପ୍ରକ୍ରିୟାରେ ସମ୍ପାଦନ ହୋଇଛି। ଏହାରି ଭିତରେ ଦୁଇ ବର୍ଷ ହେବ ଲାଗୁ ହୋଇଥିବା ବିପର୍ଯ୍ୟୟ ପରିଚାଳନା ଆଇନକୁ ମଧ୍ୟ ଗତ ମାର୍ଚ୍ଚ 31 ତାରିଖରୁ ଉଠାଇ ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଆଶ୍ଚର୍ଯ୍ୟର କଥା, 2020 ମାର୍ଚ୍ଚରୁ 2022 ପର୍ଯ୍ୟନ୍ତ ବିଭିନ୍ନ ସମୟରେ କରୋନା କଟକଣା କୋହଳ ହୋଇଥିବା ବେଳେ ଲୋକସେବା ଭବନ ବା ଷ୍ଟେଟ୍ ସେକ୍ରେଟେରିଏଟ୍କୁ ପ୍ରବେଶ ଉପରେ କଟକଣା ଏବେ ବି ବଳବତ୍ତର ରହିଛି। ସାଧାରଣ ଲୋକ ସରକାରୀ କାମ ପାଇଁ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କୁ ଦୁଇ ବର୍ଷ ହେବ ଭେଟି ପାରୁନାହାନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଖବର ସଂଗ୍ରହ ପାଇଁ ଲୋକସେବା ଭବନକୁ ଯିବା ପାଇଁ ଅନୁମତି ଦିଆଯାଉନାହିଁ। ଏମିତିକି ଲୋକସେବା ଭବନକୁ ଯିବା ପାଇଁ ନିୟମିତ ପାସ୍ ଇସ୍ୟୁ ହେଉଥିବା ଅଭ୍ୟର୍ଥନା ପ୍ରକୋଷ୍ଠକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଲୋକସେବା ଭବନକୁ ସାମ୍ବାଦିକ ଗଣମାଧ୍ୟମକୁ ବନ୍ଦ କରାଯିବ, ଲୋକମାନଙ୍କୁ ବନ୍ଦ କରାଯିବ। ସରକାର ତୁମେ ଧୀରେ ଧୀରେ କରୋନା ପିରିୟଡ଼ରେ ତୁମେ ପ୍ରତିବନ୍ଧକ ସୃଷ୍ଟି କଲ, ବର୍ତ୍ତମାନ ସ୍କୁଲ ଖୋଲିଲା, ଚାରିଆଡ଼େ ଖୋଲିଲା, ସମସ୍ତେ ଖୋଲିଲେ, ତା ମାନେ ଏମାନେଙ୍କ ସରକାରୀ ସରକାରରେ ସ୍ୱଚ୍ଛତା ନାହିଁ। ଏମାନେ ବହୁ ଜିନିଷ ଲୁଚାଇବାକୁ ଚାହୁଁଛନ୍ତି, ସେମାନଙ୍କ କାରବାର କେହି ବାହାର ଲୋକ ନ ଜାଣନ୍ତୁ। ଅନ୍ୟପଟେ ଗତ ବିଧାନସଭା ବଜେଟ୍ ଅଧିବେଶନରେ ମଧ୍ୟ ସାମ୍ବାଦିକଙ୍କୁ ଲୋକସେବା ଭବନ ପ୍ରବେଶ କଟକଣା ଉପରେ ଉଦ୍ବେଗ ପ୍ରକାଶ କରିଥିଲେ ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ। ହେଲେ ସରକାର ନିରୁତ୍ତର ରହିବା ସହ ପ୍ରସଙ୍ଗକୁ ଧ୍ୟାନ ଦେଇନଥିଲେ। କାଳେ ସରକାରୀ ବାବୁ ଓ ମନ୍ତ୍ରୀମାନଙ୍କର ଦୁର୍ନୀତି ଓ ଭ୍ରଷ୍ଟାଚାରର ପେଡ଼ି ଖୋଲିଯିବ ସେ ଭୟରେ କୋଭିଡ୍କୁ ଆଳ କରି ଦୀର୍ଘ ଦିନ ଧରି ସାମ୍ବାଦିକଙ୍କୁ ଲୋକସେବା ଭବନକୁ ଛଡ଼ା ଯାଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଯେଉଁ ପ୍ରମୁଖ କାର୍ଯ୍ୟାଳୟ ରହିଛି ଓଡ଼ିଶା ସରକାରଙ୍କ, ସେଠି ସାଧାରଣ ଲୋକଙ୍କୁ ପ୍ରବେଶ କରିବା ଏବଂ ସାମ୍ବାଦିକମାନଙ୍କୁ ପ୍ରବେଶ କରିବା ପାଇଁ ଯେଉଁ ନିଷେଧ କରାଯାଇଛି ଏବଂ ସେଠି କୋଭିଡ଼ ଆଳରେ ଯେଉଁଭଳି ପ୍ରକାର ରେଷ୍ଟ୍ରିକ୍ସନ୍ କରାଯାଇଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ। ଓଡ଼ିଶା ସରକାରଙ୍କର ଦୁର୍ବଳତା, ଓଡ଼ିଶା ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ପଦାରେ ପଡ଼ିଯିବ ବୋଲି ସେଇଥିପାଇଁ ଭୟଭୀତ ହେଇକି ଏ କଥା କରିଛନ୍ତି। 2 ବର୍ଷ ହେଇଗଲା କୋଭିଡ଼ ନାଁରେ ତାଙ୍କୁ ଗେଟ୍ ଆଉଟ୍, ଚାରିଆଡ଼େ ମେଳା ହେଲାଣି, ଚାରିଆଡ଼େ ଧାନି ଯାତ୍ରା ଖୋଲିଗଲାଣି, ନା ଡ୍ରାମା ଥିଏଟର ଖେଳ ଚାରିଆଡ଼େ ହେଇଗଲାଣି, କାହିଁ ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍ ଭିତରକୁ ଛଡ଼ାଯିବନି ତାଙ୍କ କୋଠରୀକୁ, ତୁରନ୍ତ ଛାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। 2 ଡୋଜ୍ ଟିକା ନେଇଥିଲେ ସବୁ ସ୍ଥାନ ଓ କାର୍ଯ୍ୟକ୍ରମକୁ ଅନୁମତି ଦେଇଛନ୍ତି ସରକାର। ପ୍ରିକସନ୍ ଡୋଜ୍ ମଧ୍ୟ ଲୋକଙ୍କୁ ଦିଆଯାଉଛି। ସମସ୍ତ ସରକାରୀ କାର୍ଯ୍ୟାଳୟ ସାଧାରଣ ଲୋକଙ୍କ ପାଇଁ ଖୋଲା ରହୁଥିବା ବେଳେ ଲୋକସେବା ଭବନର ଦ୍ୱାର କାହିଁକି ବନ୍ଦ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।